କ'ଣ ଆପଣମାନେ କେବେ ଶୁଣିଛନ୍ତି ଏମିତି ଏକ ଗାଁ ଅଛି ଯାହାକୁ ଡାହାଣୀ ଗାଁ ବୋଲି କୁହାଯାଏ? ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଲେ। ଯାହା ଆଫ୍ରିକା ଦେଶର ଘାନାରେ ଅବସ୍ଥିତ ଏବଂ ତାହା ଗୋଟେ ସ୍ଥାନ ନୁହେଁ, ଏହା ସହିତ ଆହୁରି ଛୋଟିଆ ଗାଁ ମଧ୍ୟ ରହିଛି ଯାହାକୁ ଡାହାଣୀ ଗାଁ ବୋଲି କୁହାଯାଏ। ତେବେ ପଛର କାହାଣୀକୁ ଜାଣିବା ଆମର ଆଜିର ଏହି ଭିଡ଼ିଓରେ। ଆପଣଙ୍କ ଚ୍ୟାନେଲ ଓଡ଼ିଆ ଟିପ୍ସ ଇନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଭୂତ ଆଉ ଡାହାଣୀ ଶବ୍ଦ ଏକ ଅନ୍ଧବିଶ୍ୱାସ, ଯାହା ଶୁଣିଲେ ବିଶ୍ୱାସ ହୁଏ ନା। ହେଲେ ଏବେ ବି ଭୂତ ଡାହାଣୀ ଘୁରି ବୁଲୁଛନ୍ତି, ଯାହା ଆପଣମାନେ ଶୁଣୁଥିଲେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ମଧ୍ୟ। ଏମିତି କିଛି ଗାଁ ଅଛି ଯେଉଁଠି କେବଳ ଡାହାଣୀମାନେ ହିଁ ବସବାସ କରନ୍ତି। ତାହା ଯେତିକି ଭୟାନକ ସେତିକି ଅନ୍ଧବିଶ୍ୱାସ ମଧ୍ୟ। ଘାନା, ଯେଉଁଠି ଏବେ ବି ଏଠାରେ ରହୁଥିବା ମହିଳାଙ୍କୁ ଡାହାଣୀ କହି ସମାଜରୁ ବହିଷ୍କାର କରାଯାଏ, କାରଣ ସେଠାକାର ଲୋକମାନଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ଭରି ରହିଛି। ତେବେ କାହିଁକି ଏଠି ଡାହାଣୀ କୁହନ୍ତି ମହିଳାଙ୍କୁ? କ'ଣ ରହିଛି ଏହାର କାରଣ? ତେବେ ସେସବୁ କାରଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚୟ। ସେଠାରେ ପ୍ରତିବର୍ଷ ହଜାର ହଜାର ମହିଳାଙ୍କୁ ଡାହାଣୀ କହି ଜିଅନ୍ତା ଜାଳି ଦିଆଯାଏ, କାରଣ ସେମାନଙ୍କ ସ୍ୱାମୀ ମରିଯାଇଥାନ୍ତି। ସାପ କାମୁଡ଼ାରେ ଯଦି କେଉଁ ବ୍ୟକ୍ତିର ମୃତ୍ୟୁ ହେଉଛି, ତେବେ ତାଙ୍କ ସ୍ତ୍ରୀମାନଙ୍କୁ ଡାହାଣୀ କୁହାଯାଏ। ସେହିଭଳି ପାଣିରେ ବୁଡ଼ି ମରିବା ସହିତ ଭିନ୍ନ ଭିନ୍ନ କାରଣରୁ ମରିଯାଉଥିବା ବ୍ୟକ୍ତିଙ୍କ ସ୍ତ୍ରୀମାନଙ୍କୁ ଡାହାଣୀ କୁହାଯାଏ। ଯଦି ସେହି ମହିଳା ଜୀବିତ ରହୁଛି, ତେବେ ତାଙ୍କୁ ଘର ଛାଡ଼ି ଘାନା ଗାଁରେ ଥିବା ଡାହାଣୀମାନଙ୍କର ସହିତ ରହିବାକୁ ପଡ଼ିବ। ଆହୁରି ମଧ୍ୟ ସେଠାକାର ମହିଳାମାନଙ୍କୁ ଗରିବୀ କାରଣରୁ ଡାହାଣୀ କୁହାଯାଏ। ଘାନାରେ ଏପରି 6ଟି ଗାଁ ଅଛି, ସେଥିମଧ୍ୟରୁ 2ଟି ଗାଁ ବହୁ ପରିଚିତ। ଏଠାରେ ରହୁଥିବା ମହିଳାମାନେ ନିଜ ପରିଚୟ ହରାଇବା ସହିତ ନିଜ ଘର ଲୋକଙ୍କୁ ଭୁଲି ଯାଇଥାନ୍ତି। ଏତିକି, ପରିବାର ଲୋକେ ବି ଏମାନଙ୍କ ସହିତ ସମ୍ପର୍କ ରଖନ୍ତି ନାହିଁ। ଏପରି ପରିସ୍ଥିତିରେ ସେମାନେ ସମାଜରେ ଅଲଗା ରହିଥାନ୍ତି। ସେଠାରେ ରହୁଥିବା ମହିଳାମାନେ ଚାଳ ଛପର ଘରେ ରହି କାମ କରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। ଏମାନଙ୍କ ସଂଖ୍ୟା ପ୍ରାୟ 1500ରୁ ବି ଅଧିକ ହେବ। ସେମାନେ ସମାଜରେ ବହୁ ସଂଘର୍ଷ ସହିତ ବଞ୍ଚିଥାନ୍ତି। ବର୍ତ୍ତମାନ ସମୟରେ ମଣିଷ ଚନ୍ଦ୍ରପୃଷ୍ଠରେ ପାଦ ରଖିଲାଣି, କିନ୍ତୁ ତଥାପି ଅନ୍ଧବିଶ୍ୱାସର ଅନ୍ଧଗଳିରେ ବୁଲୁଛନ୍ତି ଅନେକ ଲୋକ। ନମସ୍କାର, ଜୟ ଜଗନ୍ନାଥ।